हरिओम जय जगन्नाथ। आज मुझे शीघ्र उठी पड़ी बाय बाय गाधेवा गाधे सारे ठाकुर दर्शन करवा खाई बर्तमान मुझे गाधे किचन काम सरीगला एवं आम घर को जा घर पैक करवा चलिए। भिडियो मुझे करें कारण वर्षा होता सकाल भिडियो करें आसिक पहुँची गले बर्तमान रामचंद्रपुर पाखापाखि पाखापाखि पहुँची गले देखा आगू कौन हो चली जाऊँगी गोड़ अलरेडी पूरा फुटू खाई सारे देखा आगू कौन हो जाजपुर पाखापाखि पहुँची गले देखा रूम कौट कौन अच्छी कौन माने जगह कौट कौन भल जगह अच्छी पानी सुविधा अच्छी कि नहीं देखिकी से जगह रही चेष्टा करवा। बर्तमान आसी आम गोटे आश्रम पहुँची गलु से आमको रहा बहुत गुड़े सुविधा देले माने रूम भी देले मो जिनपतर मुझे रखी आमको ये रूम टी देखते रही आम ये रूम टी रहा देखते मो जिनपतर सब रखी जा देखा बाहर केमी कौन अच्छी आपन को देखो बहुत बढ़िया स्पॉट आपण मैंने चाहिए भी आसिक रहीपर बहुत बढ़िया जगह ये क्या भी मना नहीं रही गोटे आश्रम जड़े बहुत बढ़िया देखिए आप पूरा देखो सबुआड़े पूरा पूरा जगह पूरा बहुत बढ़िया जगह ट्रेन लाइन मात्र 1 किलोमीटर ये जगह पचार यात्रा आमको माने बहुत लोक
ଲୋକମାନେ ଏମିତି ମାନେ ପ୍ରଥମ ଯାତ୍ରାରେ ମୋତେ ଏମିତି ଭଲ ଲାଗିଲା ଯେ ଯେମିତି ମାନେ ପୁରା ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସିଲା। ଆଉ ବହୁତ ବଢ଼ିଆ ଲାଗିଲା। ଏମିତି ମୁଁ ଓଡ଼ିଶାରେ ଏମିତି ଲୋକ ଅଛନ୍ତି ବୋଲି ମୁଁ କେବେ ଭାବିନଥିଲି। ବହୁତ ବଢ଼ିଆ ସମ୍ମାନ, ବହୁତ ଭଲ। ଆଉ ଆମ ଆସିଲା ବେଳେ ଯେତେବେଳେ ମୁଁ ଚାଲି ଆସିଥିଲି ବହୁତ ଲୋକ ପଚାରୁଥିଲେ ଭାଇ ଆଉ ଦେଖିକି ଯିବ ଏମିତି କାହିଁକି ଚାଲି ଏମିତି କାହିଁକି ପୋଷ୍ଟିଂ ଉଠିଲା ତମର। ଆଉ ସେମିତି ଗୋଟେ ଆଉ ବହୁତ ମୋତେ ଲୋକମାନେ ବହୁତ ଭଲ ପାଇବା ଦେଲେ। ଆସିଲା ବେଳେ ପୁରା ଗଲା ପର୍ଯ୍ୟନ୍ତ ମାନେ ବହୁତ ଲୋକ ସାହାଯ୍ୟ କରିବା ପାଇଁ ମାନେ ଆମ ଲୋକମାନେ ବହୁତ ଲୋକଙ୍କର ମାନେ ବହୁତ ଲୋକ ଖରାପ ଭାବନ୍ତି। ସବୁ ଲୋକ ଭଲ ଭାବିବେନି ନା, କିଛିଟା ଲୋକ ବି ଖରାପ ଭାବୁଥିଲେ କାହିଁକି ଏମିତି ଗୋଟେ ଅଛି ମାନେ ଲୋକ ଖରାପ ଭାବରେ ଆମର ଭାଇ କିଛି ଆବଶ୍ୟକ ନାହିଁ। ଏମିତି ବହୁତ ଲୋକ ଅଛନ୍ତି ମାନେ ଭଲ କହୁଛନ୍ତି, ମାନେ ବହୁତ ଭଲ ମାନେ ଟିକେ ମାନେ ଜାଣିଛନ୍ତି ମାନେ ବିଷୟରେ, ସେମାନେ ଟିକେ ଭଲ କହୁଛନ୍ତି। ସେମାନେ ନ ଜାଣିଛନ୍ତି ସେମାନେ ଟିକେ କ'ଣ ତାକୁ ହେଉଛନ୍ତି। ଆଉ ବହୁତ ଭଲ ଜାଗା ଏଠି ଆମେ ଆସିଛୁ ରହିଛୁ। ଆଜି ଗୋଟେ ଦିନ ଏଠି ଆମକୁ ରେଷ୍ଟ ନେବା ଭାଇମାନେ ଆମକୁ କହିଲେ ଯେ ରେଷ୍ଟ ଦେଲେ ଏଇଠି ଆସିକି ରୁହନ୍ତୁ। ଆଉ ଭଲ ଜାଗା, ଆଉ ମୁଁ ସେଇଠି ଆସିକି ରହିଲି ଏଠି। ଆଉ ବହୁତ ଭଲ ଆମ ପୁରା ବହୁତ ମାନେ ଆମ ଆନନ୍ଦପୁର ଯାଜପୁର ପର୍ଯ୍ୟନ୍ତ ଏତେ ଭଲ ଲୋକ ମୁଁ ମାନେ କେବେ ଏଠି ଜାଣିନି। ବହୁତ ବଢ଼ିଆ ଲୋକ, ଆଉ ବହୁତ ମାନେ ଜାଗା ବହୁତ ଭଲ ଜାଗା। ଆଉ ଦେଖିବା କାଲି କେମିତି କ'ଣ ଆରମ୍ଭ ହେଉଛି ଶୁଭ ଆରମ୍ଭ। ରହୁଛି, ଜୟ ଜଗନ୍ନାଥ।